ନମସ୍କାର ଓଡ଼ିଆ। ତ ଯେଉଁଭଳି ଭାବରେ ଦଧିବାଲି ଯାଉଥିଲା, ସେଇଭଳି ଭାବରେ ଏ ସାତ ଜଣ ସୁନ୍ଦରୀ ତରୁଣୀକୁ ମଧ୍ୟ ରାଜକୁମାର ଅନୁସରଣ କଲେ। ପାଖାପାଖି ହୁଅନ୍ତେ ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆରେ ଆରେ, ଏ ତ ଏଇ ସାତ ଯେଉଁ ସୁନ୍ଦରୀ ରମଣୀ ସ୍ତ୍ରୀ ଦେଖାଉଛନ୍ତି, ଇଏ ତ ମୋର ନିଜର ଧର୍ମପତ୍ନୀ, ଯାହାଙ୍କ ସାଙ୍ଗରେ ମୋର ପରିଣୟ ଘଟି ସାରିଛି। ତେବେ ମୋର ସ୍ତ୍ରୀମାନେ ମୋ ବିନା ଅନୁମତିରେ ମୋତେ ନ ପଚାରିକିରି ଏ ଜଙ୍ଗଲ ମଧ୍ୟରେ କୁଆଡ଼କୁ ଯାଉଛନ୍ତି? ତ ତାଙ୍କୁ ଅନୁସରଣ କରନ୍ତେ ଦେଖିବାକୁ ପାଇଲେ, ସେ ସେଇ ତାନ୍ତ୍ରିକ ପାଖକୁ ହିଁ ଯାଉଛନ୍ତି ଯେଉଁଠିକି ଦଧିବାଲି ଯାଉଥିଲା। ଏବଂ ଯେତେବେଳେ ସେ ସାତ ରାଜକୁମାରୀ ରାଜକୁମାରଙ୍କର ସାତ ଧର୍ମପତ୍ନୀ ତାନ୍ତ୍ରିକ ପାଖକୁ ଯାଉଥିଲେ, ସେତିବେଳେ ରାଜକୁମାର ସେହି ଜଡ଼ିବୁଟି ସହାୟତାରେ ଏବଂ ଇଷ୍ଟଦେବଙ୍କର ମନ୍ତ୍ର ସହାୟତାରେ ସେ ଏକ ସୁନ୍ଦର ସୌମ୍ୟକାନ୍ତି ବାଳକ ରୂପରେ ସେଠି ଉଦ୍ଭାସିତ ହେଲେ, ଯାହାକି ସେଇ ସାତ ଜଣ ଧର୍ମପତ୍ନୀ ତାଙ୍କୁ ଦେଖିପାରିକିରି ଲୋଭାନ୍ୱିତ ହେଲେ। କହିଲେ, ଏ ସୁନ୍ଦର ବାଳକଟି ଏ ଜଙ୍ଗଲ ମଧ୍ୟରେ କ'ଣ କରୁଛି? ଯଦି ଏହାକୁ ଆମେ ଏଠୁ ଛାଡ଼ି ଦେଇକି ଯିବୁ, ତ ଏହାକୁ ବାଘ ଭାଲୁ ହାତୀ କେହି ମଧ୍ୟ ଆର ବିନଷ୍ଟ କରିଦେବେ, ବାଘ ଭାଲୁ ମାନେ ଖାଇଦେବେ। ତ ଏହାକୁ ସାଙ୍ଗରେ ନେଇଗଲେ ଅସୁବିଧା କ'ଣ ଅଛି? ତାନ୍ତ୍ରିକ ପାଖରେ ଇଏ ରହନ୍ତେ, ଆମେ ସାତ ଜଣ ଆମ ଧନ୍ଦାବୃତ୍ତି ତାନ୍ତ୍ରିକ ପାଖରେ ସାରିକିରି ଯେତେବେଳେ ଫେରିବା, ଆକୁ ରାଜଉଆସକୁ ନେଇଯିବା, ରଖିବା। ଭାରି ଗୁଲଗୁଲିଆ ପିଲାଟିଏ ହେଇଛି। ତ ଏହା କହିକିରି ସେ ବାଳକ, ଯିଏକି ରାଜକୁମାରଙ୍କର ପୁନଃରୂପ, ସେଆକୁ ଧରିକି ତାନ୍ତ୍ରିକ ପାଖକୁ ଯାଆନ୍ତେ, ତାନ୍ତ୍ରିକ ପିଲାଟିକୁ ଦେଇ କହିଲେ, ଏ ପିଲାଟିକୁ କାହିଁକି ଆଣିଲ? ଏ ପିଲାଟି ଆମର କାର୍ଯ୍ୟକ୍ରମରେ ଅନ୍ତରାୟ କରିବ। ତ ସାତ ଜଣ ରାଣୀ କହିଲେ, ନାଇଁ, ଏ ଛୋଟ ପିଲାଟିଏ, କ'ଣ ସିଏ ଆମର କାମକୁ ଜାଣିଛି? ତ ଇଏ ଏଇଠି ଥାଉ, ଆମେ ଆପଣଙ୍କ ସହ କାମ ସାରିଲା ପରେ ପୁନର୍ବାରକୁ ରାଜଉଆସକୁ ନେଇଯିବୁ। କାଳେ ତାକୁ ଜଙ୍ଗଲରେ କୌଣସି ବାଘ ଭାଲୁ ଖାଇଯାଇଥାନ୍ତା, ଆମେ ତାକୁ ସାଙ୍ଗରେ ନେଇ ଆସିଲୁ। ଭାରି ସୁନ୍ଦର ପିଲାଟି ହେଉଛି। ତ ତାନ୍ତ୍ରିକ କହିଲା, ଠିକ୍ ଅଛି। ଚେଲାଙ୍କୁ ନିର୍ଦ୍ଦେଶ ଦେଲା, ଏହାକୁ ନେଇକରି ସେ ଯେଉଁ ଆସନ ଗଦି ପଡ଼ିଛି ତା ଉପରେ ଏହାକୁ ବସେଇ ଦିଅ ଏବଂ ରାଣୀମାନଙ୍କୁ ମୋ ପାଖକୁ ଆଣ। ତ ଚେଲା ଯେତେବେଳେ ରାଜକୁମାରକୁ ନେଇକରି ସେ ଆସନ ଗଦି ପାଖକୁ ଗଲା, ସେଇଠି ଅଦୃଶ୍ୟ ରୂପରେ ଦଧିବାଲି ଯେଉଁ କହିଥିଲା ତାର ମୃତ୍ୟୁ ସମୟରେ ଯେ ଯେତେ ମଧ୍ୟ ଆସନ ଅଛି ସବୁ ଆସନକୁ ଗ୍ରହଣ କରିବା ଅନୁଚିତ, ସେଇଠି ରାଜକୁମାରଙ୍କ ମନେ ପଡ଼ିଗଲା। ଚେଲାଟି ଯେତେବେଳେ ତାଙ୍କୁ ସେହି ଆସନ ଉପରେ ବସେଇ ଦେଇକରି ରାଣୀମାନଙ୍କୁ ନେଇକରି ତାନ୍ତ୍ରିକ ପାଖକୁ ଯାଇଛି, ସେତେବେଳେ ରାଜକୁମାର ଯିଏକି ବାଳକ ରୂପରେ ଅଛନ୍ତି, ଯେତେବେଳେ ତାଙ୍କର ଆସନ ଗଦିକୁ ଟିକେ ଟେକିଦେଲେ, ଦେଖିଲେ ତା ଭିତରକୁ ଏକ ମହା ଗର୍ତ୍ତ ଲମ୍ବି ଯାଇଛି। ସେଠାରେ ଅନେକ ପୁରୁଷଙ୍କର କଙ୍କାଳ ରହିଛି, ଦୁଷ୍ଟ ପ୍ରପୀଡ଼ିତ ଆତ୍ମାମାନେ ତା ଭିତରେ ଅଛନ୍ତି। ତା ଭିତରୁ ଜଣେ ପୁରୁଷର ଆତ୍ମା କହିଲା, ହେ ରାଜନ, ତୁମେ ଏଠାକୁ ଯେଉଁ ଆସିଛ ମହା ଭୁଲ କରିଛ। ତମର ରାଣୀମାନେ ତ ଏଠାରେ ପରକୀୟା ପ୍ରୀତିରେ ଲିପ୍ତ ଅଛନ୍ତି ତାନ୍ତ୍ରିକ ସହ। ତମେ ଏଠାକୁ ଆସିଛ, ତମର ଜୀବନକୁ ମହାବିପନ୍ନ କରିଛ। ତମର ଏଠାକୁ ଖସିବାକୁ ବାଟ ନାହିଁ। ଯେଉଁଭଳି ଭାବରେ ଆମର ଏଠି ଦଶା ହେଇଛି, ତମକୁ ମଧ୍ୟ ମାରିକିରି ଏହି ଗର୍ତ୍ତ ଭିତରେ ତାନ୍ତ୍ରିକ ନିକ୍ଷେପ କରିବ। ତ ରାଜକୁମାର ଏହା ଶୁଣିକିରି ତାଙ୍କର ମଥା ବିଗିଡ଼ିଗଲା। କହିଲେ, କିରେ, ମୁଁ ଏଠି କି ଭୁଲ କଲି? ମୁଁ କାହିଁକି ୟାଙ୍କ ସାଙ୍ଗରେ ବାଳକ ରୂପ ଧରିକିରି ଆସିଲି? କିଭଳି ଏଠାରୁ ମୁଁ ପ୍ରସ୍ଥାନ କରିବି? ତ ଏଇଭଳି ଭାବରେ ସେ ଗଦି ଛାଡ଼ିକିରି ଠିଆ ହୋଇଗଲେ। କହିଲେ, ସେ ଦଧିବାଲି ଠିକ୍ କହୁଥିଲା, ସବୁ ଆସନର ଗ୍ରହଣ ସମସ୍ତଙ୍କ ପାଖରେ ଶୁଭଙ୍କର ହୋଇନଥାଏ। ତ ଏଠାରେ ମୁଁ ବସିବା ଫଳରେ ଏ ବିଷୟ ମଧ୍ୟ ଜାଣିପାରିଲି। ତ ସେଠାରୁ ଉଠିକିରି ସେ ତରତରରେ ପ୍ରସ୍ଥାନ କରିବା ସମୟରେ, ଅସ୍ତବ୍ୟସ୍ତ ସମୟରେ ତାଙ୍କର କାନ ପାଖରୁ ସେଇ ଜଡ଼ିଟି ତଳେ କୋଉଠି ଖସି ପଡ଼ିଲା ଏବଂ ସେ ବାଳକରୁ ଆକସ୍ମିକ ଭାବରେ ରାଜକୁମାରରେ ପରିଣତ ହେଲେ ଏବଂ ତାଙ୍କର ରୂପ ପରିବର୍ତ୍ତନ ତାନ୍ତ୍ରିକ ଏବଂ ସେଇ ସାତ ରାଣୀକୁ ଆଶ୍ଚର୍ଯ୍ୟ କଲା। ତାନ୍ତ୍ରିକ ତୁରନ୍ତ କହିଲେ, ଆରେ ଆରେ, ଏ ରାଜକୁମାର ଏଠି କେମିତି ଆସିଲେ? ତ ରାଣୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାରକୁ ଧରିବା ପାଇଁ ଚାହିଁଲେ, ମାତ୍ର ରାଜକୁମାର ଜୀବନ ବିକଳରେ ସେଠାରୁ ଖସିଗଲେ। ରାଣୀମାନେ ଏଥର ନିଶ୍ଚିତ ହୋଇଗଲେ, ତାଙ୍କର ଆଉ ବଞ୍ଚିବାର କୌଣସି ଠିକଣା ନାହିଁ। ରାଜକୁମାର ଯେହେତୁ ସେ ଜାଣିପାରିଛନ୍ତି ତାଙ୍କର ରାଣୀମାନଙ୍କର ଏ ପ୍ରକାର ଆଚରଣ, ସେ ସାତ ରାଣୀକୁ ମୃତ୍ୟୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ତ ଏଥିରୁ ରଖିବା ପାଇଁ ତାନ୍ତ୍ରିକର ପରାମର୍ଶ ଲୋଡ଼ିଲେ। ତାନ୍ତ୍ରିକ ତାଙ୍କୁ ଗୋଟିଏ ବାଟ ବତେଇଲେ। କହିଲେ, ତମେମାନେ ଯେଉଁ ସାତ ରାଣୀ ଅଛ, ସବୁଠାରୁ ସେ ସାନ ରାଣୀକୁ ହିଁ ବେଶୀ ପସନ୍ଦ କରନ୍ତି। ତ ସମସ୍ତେ ମନ ଦୁଃଖରେ ଯାଅ, ତାଙ୍କୁ କ୍ଷମା ପ୍ରାର୍ଥନା କରିବ ଏବଂ ସବା ସାନ ରାଣୀକୁ ସେ ସାତ ଗୋଟି ଅଭିମନ୍ତ୍ରିତ ଲବଙ୍ଗ ଦେଲେ ଏବଂ କିଛି ମନ୍ତ୍ର ଶିକ୍ଷାଦାନ କଲେ। କହିଲେ, ଯେତେବେଳେ ତମେ କ୍ଷମା ମାଗିବ, ଏହି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବ ଏବଂ ରାଜକୁମାରକୁ ଭୋଜନ ପରସିବ। ଯେତେବେଳେ ରାଜକୁମାରଙ୍କୁ କ୍ଷମା କରିସାରିଥିବେ ଏବଂ ଭୋଜନ ଗ୍ରହଣ କରୁଥିବେ, ତାଙ୍କର ଭୋଜନ ସମୟରେ ତମେ ତାଙ୍କ କାନରେ ଏହି ମନ୍ତ୍ରଟିକୁ ଫୁଙ୍କି ଦେଇକରି ଏହି ସାତ ଲବଙ୍ଗ ତାଙ୍କର ମସ୍ତକରେ ଗୁଞ୍ଜି ଦେବ, ଯାହାଦ୍ୱାରା କି ସେ ଏକ ଛାଗଳ ରୂପ ଧାରଣ କରିବେ। ଏବଂ ଛାଗଳ ରୂପ ଧାରଣ କରନ୍ତେ ତମେ ସାତ ଜଣ ରାଣୀ ସେ ଛାଗଳକୁ କାବୁ କରିକରି ମୋ ପାଖକୁ ନେଇ ଆସିବ। ମୁଁ ଏଠାରେ ତାକୁ ବଳି ଦେଇଦେବି, ଯାହାଦ୍ୱାରା କି ରାଜକୁମାର ଚିରଦିନ ପାଇଁ ମୃତ୍ୟୁବରଣ କରିବେ ଏବଂ ଏହାପରେ ତମେ ସାତ ଜଣ ଏବଂ ମୁଁ ମିଶିକରି ଚିତ୍ତ ବିନୋଦନ କରିବା। ଏଥିରେ ଆମକୁ କେହି ଆଉ ଅନ୍ତରାୟ ହେବେ ନାହିଁ। ତ ସାତ ରାଜକୁମାରୀ, ଯିଏକି ରାଜକୁମାରଙ୍କର ସାତ ଧର୍ମପତ୍ନୀ, ସେହି ଦୁଷ୍ଟ ତାନ୍ତ୍ରିକ କଥାରେ ସାତ ଅଭିମନ୍ତ୍ରିତ ଲବଙ୍ଗକୁ ଆଣିଲେ ଏବଂ ମନ୍ତ୍ରଟିକୁ ମଧ୍ୟ ଶିଖିକିରି ଆସିଲେ। ସେ ରାଜପ୍ରସାଦରେ ପହଞ୍ଚିଲା ବେଳକୁ ରାଜକୁମାର ଖୁବ୍ କ୍ରୋଧିତ ଭାବରେ ଥାଆନ୍ତି। ତ ଏମାନେ କ୍ଷମା ପ୍ରାର୍ଥନା କଲେ, କହିଲେ ଆମର ଭୁଲ ହେଇଯାଇଛି, ଆମକୁ ଏ ଗୋଟେ ଥର କ୍ଷମା କରିଦିଅନ୍ତୁ, ଆମେ ସେ ତାନ୍ତ୍ରିକ ପାଖକୁ ଆଉ ଯିବୁନି କି ତମକୁ ନ କହିକିରି କୌଣସି ସ୍ଥାନକୁ ମଧ୍ୟ ଗମନ କରିବୁ ନାହିଁ। ତ ରାଜକୁମାର କହିଲେ ଠିକ ଅଛି, ମଣିଷ ମାତ୍ରକେ ତ ଭୁଲ ଥାଏ, ମୁଁ ତମକୁ କ୍ଷମା କରିଦେଉଛି, ଏଭଳି ଭୁଲ ତମେ ଆଉ ଦ୍ୱିତୀୟବାର କରିବ ନାହିଁ। ଏହା କହିକି ରାଜକୁମାର ନିଜ ମନକୁ ବୁଝେଇଲେ ଏବଂ ରାଜକୁମାରୀ ମାନଙ୍କର ଆତିଥ୍ୟ ଗ୍ରହଣ କଲେ। ତାଙ୍କୁ ଭୋଜନ ପରସିଲେ ସାନରାଣୀ। ତ ଯେତେବେଳେ ସାନରାଣୀ ତାଙ୍କୁ ଭୋଜନ ପରସୁଥିଲେ, ସେହି ସମୟରେ ସେ ଦୁଷ୍ଟତାନ୍ତ୍ରିକ ଯାହା କହିଥିଲା, ରାଜକୁମାରଙ୍କ କାନରେ ଏହି ମନ୍ତ୍ରଟିକୁ ପଢିକିରି ଏହି 7 ଅଭିମନ୍ତ୍ରିତ ଲବଙ୍କୁ ରାଜକୁମାରଙ୍କର ମସ୍ତକରେ ରଖିଦେଲେ ସେ ଛାଗଳ ହୋଇଯିବେ। ତ ଅନୁରୂପ ସେହି ଛଳନା କାମ ସେହି ସାନରାଣୀଟି ରାଜକୁମାରଙ୍କ ସହ କଲା। ଯେଉଁଭଳି ଭାବରେ ସେ ରାଜକୁମାରଙ୍କ କାନରେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ମନେ ମନେ କରିକିରି ଏହି 7ଟି ଲବଙ୍ଗ ରାଜକୁମାରଙ୍କର ମସ୍ତକ ଉପରେ ରଖିଦେଇଛି, ତ ତତ୍କାଳ ରାଜକୁମାର ଏକ ଛାଗଳ ଛେଳି ରୂପ ଧାରଣ କରିକିରି ମେ ମେ ହେବା ପାଇଁ ଲାଗିଲେ ଏବଂ ଜାଣିପାରିଲେ ତାଙ୍କ ସହ ପୁନର୍ବାର ଛଳ ହୋଇଛି। ଇତସ୍ତତ ଭାବରେ ସେ ସେଠାରୁ ପ୍ରସ୍ଥାନ କରିବା ପାଇଁ ଚେଷ୍ଟା କଲେ, ମାତ୍ର 7 ରାଣୀ ତାଙ୍କୁ ମାଡ଼ି ବସିଲେ। ତ ଇଷ୍ଟଙ୍କୁ ସୁମରଣ କରି, ଗୁରୁଦେବଙ୍କୁ ସୁମରଣ କରି ସେ ସେଠାରୁ କେମିତି ଜୀବନ ବିକଳେ ଖସିଯିବା ପାଇଁ ସମର୍ଥ ହେଲେ ଏବଂ ସିଧା ଗୁରୁକୁଳ ଆଶ୍ରମକୁ ଯାଇକରି ଗୁରୁଙ୍କ ପାଖରେ ମେ ମେ ରଡ଼ି ଛାଡ଼ିଲେ। ତ ଗୁରୁ ଦେଖିଲେ, କହିଲେ ଆରେ ଇଏ ତ ସେଇ ରାଜକୁମାର ଯେ କି ମୋ ଠାରୁ କ୍ରିୟା ଚରିତ୍ର କଣ ଶିକ୍ଷା ଗ୍ରହଣ କରୁଛି। ତ ଏହାର ରୂପ ସେ ନିଜ ଧ୍ୟାନ ବଳେ ଜାଣିପାରି କହିଲେ, ହେ ରାଜକୁମାର, ତମେ ତ ଏ ପ୍ରକାର ଅନ୍ତର୍ଦଶା ଦେଇ ବର୍ତ୍ତମାନ ଗତି କରୁଛ, ଯାହାକି କି ମୁଁ ତମକୁ ଆଉ ତୁମର ପୂର୍ବ ରୂପ ଫେରିବା ପାଇଁ କି ଅସମର୍ଥ। ମୁଁ ଗୋଟେ ଅନ୍ୟ ରୂପ ତମକୁ ପ୍ରଦାନ କରୁଛି, ତମକୁ ଏକ କଥା କୁହା ଶୁଆରେ ମୁଁ ପରିଣତ କରିଦେଉଛି। ତମେ ସେଇ ଶୁଆ ରୂପରେ ଏଠାରୁ 200 କୋଷ ଦୂରରେ ଏକ ସୁନ୍ଦର ବଟବୃକ୍ଷ ଅଛି, ଯାହାକି ଏକ ଅନ୍ୟ ରାଜାଙ୍କର ରାଜ ଉଦ୍ୟାନ ମଧ୍ୟରେ ଅଛି। ସେଠାରେ ଅନ୍ୟାନ୍ୟ ଶୁଆ ମଧ୍ୟ ବାସ କରୁଛନ୍ତି। ତମେ ସେଠାକୁ ପଳେଇ ଯାଅ ଏଇ ଶୁଆ ରୂପରେ ଏବଂ ସେଠାରେ ତମେ ଅବସ୍ଥାନ କରିକିରି ଏ ସମସ୍ତ ପରିସ୍ଥିତିରୁ ତମେ ଉଧୁରି ଯିବ। ଏହା ହିଁ ଏକମାତ୍ର ବାଟ। ତମେ ଯେପର୍ଯ୍ୟନ୍ତ ଏଇ ଛାଗଳ ରୂପରେ ବୁଲୁଥିବ, ନିଶ୍ଚିତ ତମକୁ ସେ ଦୁଷ୍ଟତାନ୍ତ୍ରିକ ଧରି ନେଇକରି ବଳି ଦେଇଦେବ, ତମ ଜୀବନ ଉପରକୁ ବିପଦ ଆସିଯିବ। ତ ଏହା କହିଲେ ଏବଂ ତାଙ୍କୁ ଏକ ରୂପ କରିକିରି 200 କୋଷ ଦୂରରେ ଥିବା ବଟ ଉଦ୍ୟାନ ଉପରକୁ ପଠେଇଦେଲେ ଏବଂ ସେଠାକୁ ରାଜକୁମାର ଏକ କଥା କୁହା ଶୁଆ ରୂପରେ ସେହି ବୃକ୍ଷ ଯାଇକି ଅବସ୍ଥାନ କଲେ। ସେଠାରେ ଅନ୍ୟାନ୍ୟ ଶୁଆ ମଧ୍ୟ ଥିଲେ, ସେମାନେ ରାଜକୁମାରଙ୍କୁ ସ୍ୱାଗତ କଲେ ଏବଂ ତାଙ୍କର ଗୁଣ ଚାତୁର୍ଯ୍ୟ ଦେଖିକିରି ତାଙ୍କୁ ଏକ ବିଶେଷ ଆସନ ଦେଲେ ଏବଂ ସେ ସମସ୍ତଙ୍କର ସେଇଠି ନେତୃତ୍ୱ ମଧ୍ୟ ନେଲେ। ତ ଯେତେବେଳେ ସେ ଯାଇକି ସେ ବଟବୃକ୍ଷ ଉପରେ ଥାଆନ୍ତି, ରାଜକୁମାରୀ ସେଇ 7 ରାଣୀ ଯେତେବେଳେ ରାଜକୁମାରକୁ ପାଇଲେ ନାହିଁ, ଦୁଷ୍ଟତାନ୍ତ୍ରିକର ଶରଣାପନ୍ନ ହେଲେ। ଦୁଷ୍ଟତାନ୍ତ୍ରିକ ତାଙ୍କ ଧ୍ୟାନ ବଳେ ଜାଣିପାରିଲେ ଯେ ରାଜକୁମାର ଆଉ ଛେଳି ରୂପରେ ନାହାନ୍ତି, ସେ ଏକ କଥା କୁହା ଶୁଆ ହୋଇକରି ଏକ ବଟବୃକ୍ଷ ଉପରେ ଅଛନ୍ତି। ସେଠାକୁ ଆମେମାନେ କେମିତି ହେଲେ ଯାଇକରି ସେଇ ରାଜକୁମାର ଯିଏକି କଥା କୁହା ଶୁଆ ରୂପରେ ଅଛନ୍ତି ତାଙ୍କୁ ଆମେ ଧରିବା ଏବଂ ଧରିକିରି ତାର ବେକଟିକୁ ମୋଡ଼ିଦେଲେ ରାଜକୁମାରଙ୍କ ମୃତ୍ୟୁ ହେବ। ତ ଦୁଷ୍ଟତାନ୍ତ୍ରିକ ଏକ ଉପାୟକୁ ଚିନ୍ତା କଲା, କହିଲା ତମେ 7 ଜଣ ରାଣୀ 7 ନର୍ତ୍ତକୀ ବେଶରେ ଯିବ, ମୁଁ ତବଲା ବଜେଇବା ରୂପରେ ଯିବି, ଆମେ ସେଠାରେ ନୃତ୍ୟ ପରିବେଷଣ କରିବା। ତ ରାଜପ୍ରାସାଦରେ ଆମେ ନୃତ୍ୟ ପରିବେଷଣ କରୁଥିବା ରାଜା ତୁମର ନାଚ ଏବଂ ମୋର ବାଦ୍ୟ ବଜେଇବାର ଢଙ୍ଗ ଦେଖିକି ନିଶ୍ଚିତ ମନ୍ତ୍ରମୁଗ୍ଧ ହେବେ ଏବଂ ଯେତେବେଳେ ସେ ଆମକୁ ପୁରସ୍କୃତ କରିବା ପାଇଁ ଚାହିଁବେ, ଆମେ ସେତେବେଳେ କୌଣସି ପୁରସ୍କାର ନେବା ନାହିଁ। ସେହି କଥା କୁହା ଶୁଆ ଯିଏକି ରାଜକୁମାରଙ୍କର ପ୍ରତିରୂପ, ତାଙ୍କୁ ଆମେ ସେଇଠୁ ପୁରସ୍କାର ରୂପରେ ମାଗି ଆଣିବା ଏବଂ ମାଗିକି ଆଣିକି ଆମେ ତାର ଜୀବନ ନାଶ କରିବା। ତ ଏଇଭଳି ଭାବରେ ସେଟା ଯେତେବେଳେ ସେ ଚିନ୍ତା କରୁଥିଲେ, ସେଇ ସମୟରେ ସେ ଯେଉଁ କଥା କୁହା ଶୁଆ ଯିଏକି ରାଜୋଦ୍ୟାନର ବଟବୃକ୍ଷ ଉପରେ ଅଛି, ସେ ଏଭଳି ଭାବରେ ସେଠାରେ ମନୋମୁଗ୍ଧକର କାର୍ଯ୍ୟକ୍ରମ ଅଙ୍ଗଭଙ୍ଗୀ କରୁଥିଲା, ଏତେ ସୁନ୍ଦର ସୁନ୍ଦର କଥା କହୁଥିଲା ଯେ କି ରାଜାଙ୍କର ଦୃଷ୍ଟିଗୋଚର ହେଲା ଏବଂ ରାଜାଙ୍କର ଏକମାତ୍ର ଅଲିଅଳି ରାଜକୁମାରୀ ତାଙ୍କର ମଧ୍ୟ ଦୃଷ୍ଟିଗୋଚର ହେଲା। ରାଜା ଖୁବ୍ ଭଲ ପାଉଥିଲେ ତାଙ୍କର ଅଲିଅଳି ଝିଅ ରାଜକୁମାରୀକୁ, ରାଜଜେମାଙ୍କୁ। ରାଜଜେମାଙ୍କର ଅନୁରୋଧ କ୍ରମେ ସେହି କଥା କୁହା ଶୁଆଟିକି ତାଙ୍କୁ ଆଣିକିରି ଉପହାର ସ୍ୱରୂପ ପ୍ରଦାନ କଲେ ଏବଂ ତାଙ୍କୁ ଏକ ପିଞ୍ଜରା ମଧ୍ୟରେ ରାଜଜେମା ରଖିକିରି ତାଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କୁ ନିତ୍ୟ ଫଳମୂଳ ଖାଇବା ପାଇଁ ଦେଲେ। ସେହି କଥା କୁହା ଶୁଆଟି ରାଜଜେମାଙ୍କର ଅତ୍ୟନ୍ତ ପ୍ରିୟ ହୋଇଗଲା। ଦିନେ ଏଇଭଳି ଭାବରେ ରାଜଜେମା ଯେତେବେଳେ କଥା କୁହା ଶୁଆଟିକୁ ଲାଳନ ପାଳନ କରୁଥିଲେ, ତାଙ୍କୁ ଗାଧେଇ ଦେଉଥିଲେ, ଗାଧେଇବା ସମୟରେ ତାଙ୍କର ହାତ ବାଜିକିରି ତାଙ୍କର ମଥା ଉପରୁ ସେଇ 7 ଗୋଟି ଅଭିମନ୍ତ୍ରିତ ଲବଙ୍ଗ ଯିଏକି ସାନରାଣୀ ଖୋସି ଦେଇକରି ତାକୁ ଛାଗଳ ରୂପ କରିଥିଲା, ତା ଖସି ପଡ଼ିଲା। ଖସି ପଡ଼ିବା ଫଳରେ ରାଜକୁମାର ଶୁଆ ରୂପରୁ ଆକସ୍ମିକ ଭାବରେ ଏକ ରାଜକୁମାରୀ ରୂପାନ୍ତରିତ ହେଲେ, ଯାହାକି ରାଜଜେମା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜଜେମାଙ୍କ ଆଗରେ ରାଜକୁମାର ତାଙ୍କର ସମସ୍ତ ଦୁଃଖକୁ ବର୍ଣ୍ଣନା କଲେ ଯେ ଏମିତି ଏମିତି ଏଇ ରୂପରେ ମୁଁ ଆସି ପହଞ୍ଚିଛି, ସେଇ ଦୁଷ୍ଟତାନ୍ତ୍ରିକ 7 ରାଜକୁମାରୀ ଯିଏକି ମୋର ଧର୍ମପତ୍ନୀ ମୋ ପଛରେ ଲାଗିଛନ୍ତି, ମୋତେ ଜୀବନରୁ ମାରିଦେବେ, ମୋତେ ଏକମାତ୍ର ତମେ ହିଁ ରାଜଜେମା ଯିଏକି ପ୍ରାଣକୁ ରକ୍ଷା କରିପାରିବ। ସେମାନେ ଯେଉଁ ଚକ୍ରାନ୍ତ ଏବେ କରୁଛନ୍ତି ଯେ ସେମାନେ ଏଠାକୁ ତାବଲା ବଜାଳି ଏବଂ ନର୍ତ୍ତକୀ ବେଶରେ ଆସିବେ, ରାଜାଙ୍କୁ ମୁଗ୍ଧ କରିକିରି ପୁରସ୍କାର ସ୍ୱରୂପ ମୋତେ ଗ୍ରହଣ କରି ନେଇକରି ମୋ ଜୀବନକୁ ମାରିବେ, ଏଠାରୁ ମୋତେ କେମିତି ରକ୍ଷା କର। ତ ରାଜକୁମାରୀ କହିଲେ ଠିକ୍ ଅଛି, ଯେତେବେଳେ ରାଜା ମୋତେ ଆସିକରି ମୋ ପାଖରୁ ତୁମକୁ ଛଡ଼େଇ ନେଇକରି ତାଙ୍କୁ ଦେବା ପାଇଁ ଚାହିଁବେ, ସେତେବେଳେ ମୁଁ ତାଙ୍କୁ ରାଜାଙ୍କ ହାତକୁ କସ୍ମିନ କାଳେ ଦେବି ନାହିଁ, କାରଣ ମୁଁ ତୁମକୁ ପ୍ରାଣ ଦେଇ ଭଲ ପାଇଛି ଏବଂ ତମ ସହ ଜୀବନ କାଟିବା ପାଇଁ ପଣ କରିଛି। ତ ସେଇଠି ରାଜକୁମାର କହିଲେ, ଠିକ ଅଛି, ମୋ ତମ ଉପରେ ବହୁତ ଭରସା ଆସି ବିଶ୍ୱାସ ମଧ୍ୟ ଅଛି। ନାରୀ ଜାତିରେ ତମେ ଏକ ବନ୍ଦନୀୟ ନାରୀ। ତ ଯେତେବେଳେ ରାଜା ତୁମକୁ ବାଧ୍ୟ କରିବେ ଏଇ ପଞ୍ଜୁରୀଟି ତାଙ୍କ ହାତକୁ ଦେବା ପାଇଁ, ସେତେବେଳେ ତୁମେ ପଞ୍ଜୁରୀଟିକୁ ଜୋରରେ କଚାଡ଼ି ଦେବ। କଚାଡ଼ି ଦେବା ଫଳରେ ପଞ୍ଜୁରୀର ଦ୍ୱାର ଉନ୍ମୁକ୍ତ ହେବ, ମୁଁ ସେଠାରୁ ଉଡ଼ିକିରି ପଳେଇଯିବି ଏବଂ ମୋର ଜୀବନକୁ ରକ୍ଷା କରିବି। ତ ଠିକ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଚାଲିଥିଲା, ସେହି ଅନୁଯାୟୀ ସେହି ଦୁଷ୍ଟ ତାନ୍ତ୍ରିକ ଏବଂ ରାଣୀମାନେ ଆସିଲେ, ସେଠାରେ ନୃତ୍ୟ ପରିବେଷଣ କଲେ ଏବଂ ଯେତେବେଳେ ରାଜା ତାଙ୍କୁ ପୁରସ୍କାର ଦେବା ପାଇଁ ଚାହିଁଲେ, ଦୁଷ୍ଟ ତାନ୍ତ୍ରିକ ରାଣୀମାନେ ମିଶିକରି ଏହି କଥା କୁହା ଶୁଆକୁ ପୁରସ୍କାର ରୂପରେ ଚାହିଁଲେ। ଏବଂ ଯେତେବେଳେ ରାଜା ଯାଇକରି ରାଜଜମାକୁ ବାଧ୍ୟ କରନ୍ତେ, ତ ରାଜଜମା ପୂର୍ବ କଥା ଅନୁଯାୟୀ ଦେବା ପାଇଁ ରାଜି ହେଲେ ନାହିଁ। ଏବଂ ଯେତେବେଳେ ନିହାତି ସେଭଳି ବାଧ୍ୟବାଧକତା ପରିସ୍ଥିତି ଆସିଲା, ରାଜକୁମାରୀ ସେଇ ପଞ୍ଜୁରୀଟିକୁ ଆଣିକି ସେଇଠି କଚାଡ଼ି ଦେଲେ ଏବଂ ରାଜକୁମାର ଯିଏକି ଶୁଆ ରୂପରେ ଅଛନ୍ତି, ସେ ପଞ୍ଜୁରୀରୁ ବାହାରିକରି ଉନ୍ମୁକ୍ତ ଆକାଶକୁ ଉଡ଼ିଯିବା ପାଇଁ ଲାଗିଲେ। ଏବଂ ଏହା ତଳେ ଦୁଷ୍ଟ ତାନ୍ତ୍ରିକ ଦେଖିଲା ଯେ ତାଙ୍କର ଶିକାରଟି ଆଗରେ ଉଡ଼ି ଉଡ଼ି ଯାଉଛି। ତ ଆକସ୍ମିକ ଭାବରେ ଦୁଷ୍ଟ ତାନ୍ତ୍ରିକ ସେଇଠି ଏକ ଚିଲ ଛଞ୍ଚାଣର ରୂପ ନେଲା ଏବଂ ସେହି ରାଜକୁମାର ଯିଏକି ଶୁଆ ରୂପରେ ଉଡ଼ି ଉଡ଼ିକି ଯାଉଛନ୍ତି ତାଙ୍କୁ ଅନୁଧାବନ କଲା, ଯାଇକରି ରାଜକୁମାରଙ୍କ ପ୍ରାଣକୁ ନାଶିବା ପାଇଁ ବସିଲା। ତ ଏହି ସମୟରେ ଶୁଆଟି ଆଗେ ଆଗେ ଉଡ଼ି ଉଡ଼ିକି ଯାଉଥାଏ, ତା ପଛକୁ ଦୁଷ୍ଟ ତାନ୍ତ୍ରିକ ଚିଲ ଛଞ୍ଚାଣ ରୂପ ନେଇକି ଉଡ଼ି ଉଡ଼ିକି ଯାଉଥାନ୍ତି। ଯେତେବେଳେ ରାଜାଙ୍କର ପୁଷ୍କରିଣୀ ପାଖାପାଖି ହେଲା, ସେହି ସମୟରେ ଯେତେବେଳେ ରାଜକୁମାର ଯିଏ ଶୁଆ ରୂପରେ ଅଛନ୍ତି ଦେଖିବାକୁ ପାଇଲେ ଯେ ଚିଲଟି ଆସିକରି ପାଖାପାଖି ହେଇଗଲାଣି, ନିଶ୍ଚିତ ରୂପରେ ବର୍ତ୍ତମାନ ଦୁଷ୍ଟ ତାନ୍ତ୍ରିକ ଚିଲ ରୂପରେ ଅଛି, ମୋତେ ତ ମାରିଦେବ। ସେଇଠି ସେ ଏକ ସୋରିଷ ଦାନା ରୂପରେ ହୋଇଗଲେ ଏବଂ ସେଇ ପୁଷ୍କରିଣୀର ପାଣିରେ ସେଇଠି ପତିତ ହୋଇଗଲେ। ଏହା ଦେଖିକରି ଚିଲ ମଧ୍ୟ ଝାମ୍ପ ମାରିଲା ସେହି ସୋରିଷ ଦାନା ଉପରକୁ, ଯିଏକି ରାଜକୁମାରଙ୍କର ପ୍ରତିରୂପ। ମାତ୍ର ଏଭଳି ଭାବରେ ଝାମ୍ପ ମାରିଲା ଯେ କି ତାର ତ ଦୁଷ୍ଟ ବୁଦ୍ଧି ସବୁବେଳେ ଈଶ୍ୱରଙ୍କର ଆଶୀର୍ବାଦ ତା ଉପରେ ନାହିଁ। ସେହି ପୁଷ୍କରିଣୀରେ ଥିବା ପଙ୍କ ଏବଂ ପାଣି ଉପରେ ସମ୍ପୂର୍ଣ୍ଣ ନିମ୍ନଜିତ ହୋଇକରି ଏଭଳି ଅଣନିଶ୍ୱାସୀ ହେଲା, ଯାହାଦ୍ୱାରା କି ସେଇ ସୋରିଷ ଦାନାଟିକୁ, ଯିଏକି ରାଜକୁମାରଙ୍କର ପ୍ରତିରୂପ, ତାକୁ ଖୋଜି ଖୋଜିକରି ତାର ପ୍ରାଣ ନାଶ ହୋଇଗଲା। ଯେତେବେଳେ ସୋରିଷ ରୂପରେ ଥାଇକରି ରାଜକୁମାର ଦେଖିଲେ ଯେ ତାନ୍ତ୍ରିକ ବର୍ତ୍ତମାନ ମରିସାରିଛି, ତ ସେଇଠି ସୋରିଷ ରୂପରୁ ସେ ପୁନର୍ବାର ଶୁଆ ରୂପରେ ହେଇକରି ରାଜପ୍ରସାଦକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କଲା ଏବଂ ରାଜଜମା ସେଇ ଶୁଆଟିକୁ ନେଇକରି ରାଜାଙ୍କ ପାଖକୁ ଗଲେ। ସେଠାରେ କଥା କୁହା ଶୁଆଟି ତାର ଜୀବନର ସମସ୍ତ ଦୁଃଖ କାହାଣୀକୁ ବର୍ଣ୍ଣନା କରନ୍ତେ, ଗୁରୁଦେବଙ୍କୁ ସ୍ମରଣ କରିକିରି ନିଜର ରୂପକୁ ପରିବର୍ତ୍ତନ କରିକିରି ସେଇଠି ପୁନର୍ବାର ଏକ ରାଜକୁମାରରେ ଉଦ୍ଭାସିତ ହେଲେ। ରାଜା ଦେଖିକି ଆଚମ୍ବିତ ହେଲେ। ତାଙ୍କର ସମସ୍ତ ଦୁଃଖ କାହାଣୀ ଶୁଣିକିରି ସେ ନିଜ ରାଜଜେମାଙ୍କୁ ତାଙ୍କ ସହିତ ବିବାହ କରାଇଲେ ଏବଂ ସେ ଯେଉଁ ସାତଜଣ ଧର୍ମପତ୍ନୀ ରାଜକୁମାରୀଙ୍କ ତାଙ୍କୁ ନିଜର ବନ୍ଦିଶାଳାରେ ନିକ୍ଷେପ କରିକିରି ଦଣ୍ଡବିଧାନ କଲେ। ତ ଏହି ହେଉଛି ଦର୍ଶକ ବନ୍ଧୁ ଏହି କାହାଣୀର ସମସ୍ତ ପୃଷ୍ଠଭୂମି, ସମସ୍ତ ଚମତ୍କାରିତା, ସମସ୍ତ ରୋମାଞ୍ଚକର ଅନୁଭୂତି। ଏଇଠୁ ଆପଣମାନେ ନିଶ୍ଚିତ ଭାବରେ ଏବେ ଜାଣିପାରିଥିବେ ଇଏ କେଉଁ ସ୍ତ୍ରୀ, ଯେଉଁ ସ୍ତ୍ରୀ ସହ ଆପଣଙ୍କର ଶୟନ କଲେ କୌଣସି ପାପ ହୁଏନି ବରଂ ପୁଣ୍ୟ ହୋଇଥାଏ। ନିଜ ସ୍ତ୍ରୀକୁ ଛାଡ଼ିକରି ଏହି ସ୍ତ୍ରୀ ସହ ଆପଣ ନିଜର ଜୀବନଯାପନ କରିପାରିବେ, ଯାହାକି ଶାସ୍ତ୍ରୋକ୍ତ ପ୍ରମାଣ ଦେଉଛି। ଏହି ସ୍ତ୍ରୀଟି ଆଜ୍ଞା ହେଉଛି ଏହି ରାଜକୁମାରୀ, ଯିଏକି ଏହି ରାଜକୁମାରଙ୍କ ଜୀବନକୁ ସମସ୍ତ ବାଜି ଲଗେଇକରି ବଞ୍ଚେଇଲା। ମାତ୍ର ସେହି ସ୍ଥାନରେ ଏ ଯେଉଁ ସାତ ଜଣ ସ୍ତ୍ରୀ ରହିଲେ, ବିଟପୀ ସ୍ତ୍ରୀ, ଯିଏକି ରାଜକୁମାରଙ୍କର ପୂର୍ବରୁ ଧର୍ମପତ୍ନୀ ଥିଲେ, ସେଇମାନଙ୍କ ପାଇଁ ରାଜକୁମାରଙ୍କ ଜୀବନର ବିପଥଗାମୀ ହୋଇଥିଲା। ତେଣୁ ଯଦି କୌଣସି ପୁରୁଷ ଏଇଭଳି ବିଟପୀ ସ୍ତ୍ରୀ ହାବୁଡ଼ରେ ପଡ଼େ, ଯାହାଦ୍ୱାରା କି ତାର ଜୀବନ ଉପରକୁ ବାରମ୍ବାର ବିପଦ ଆସେ, ତାର ଉନ୍ନତି ହେବା ପରିବର୍ତ୍ତେ ଅବନତି ଆସିଥାଏ, ତ ଏଭଳି ସ୍ଥଳେ ଯଦି କୌଣସି ସ୍ତ୍ରୀ ସହ ତାର ଦେଖା ହେଉଛି, ଯିଏକି ତାକୁ ପ୍ରାଣ ଭରି ଭଲ ପାଉଛି, ତାର ଜୀବନର ଉତ୍ତରୋତ୍ତର ଉନ୍ନତି ଏବଂ ପ୍ରଗତି କରିଚାଲିଛି, ସେଭଳି ସ୍ତ୍ରୀ ସହ ତାର ମିଳାମିଶା ସମ୍ପର୍କ ଆଦୌ ଦୋଷାବହ ନୁହେଁ, ଯେହେତୁ ସେହି ପୁରୁଷର ଉନ୍ନତି ସେହି ସ୍ତ୍ରୀ ପାଖରେ ହିଁ ନିହିତ ଅଛି। ମାତ୍ର ତାର ଯେ ପତ୍ନୀ, ଯିଏକି ସଦାସର୍ବଦା ତାର ଅମଙ୍ଗଳ କରୁଛି, କ୍ଷତି କରୁଛି, ତାର ବିଟପୀ କଳଙ୍କିତ ଚରିତ୍ର ଦୋଷରୁ ସମଗ୍ର ନାରୀ ଜାତିକୁ କଳଙ୍କିତ କରୁଛି, ଏଭଳି ସ୍ତ୍ରୀ ସହ ରହିବା ଅପେକ୍ଷା ବରଂ ଏହି ଉତ୍ତରୋତ୍ତର ଉନ୍ନତି କରୁଥିବା ମଙ୍ଗଳଦାୟୀ ନାରୀର ପ୍ରକୃତ ମୂର୍ତ୍ତିମନ୍ତ ରୂପ ପାଖରେ ରହିକରି ନିଜ ଜୀବନକୁ ଧନ୍ୟ କଲେ କୌଣସି ପ୍ରକାର ଅସୁବିଧା ପାପ ନାହିଁ ବୋଲିକରି ଶାସ୍ତ୍ରୋକ୍ତ ପ୍ରମାଣ କରୁଛି। ତେବେ କାହାଣୀର ଏହି ପୃଷ୍ଠଭୂମି ଉପରେ ଆପଣଙ୍କର ମତାମତ ମଧ୍ୟ ସ୍ୱାଗତଯୋଗ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ହୃଦୟରୁ ଲାଇକ୍ କରିବେ ଏବଂ ଏହି ସୁନ୍ଦର ବାର୍ତ୍ତାଟିକୁ ସମସ୍ତଙ୍କ ପାଖକୁ ସେୟାର କରିକିରି ଏକ ସୁସ୍ଥ ସମାଜ ଗଠନ ଦିଗରେ ଆପଣ ବ୍ରତୀ ହେବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏରିଆ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।